ଯଦି ସେ ଆଡ଼ଜଷ୍ଟ ଖସି ପଡ଼ିବ ପିଲାଙ୍କ ଉପରେ ତାହେଲେ କିଏ ବୁଝିବ, ଯେ ସାର ବୁଝିବ ନା ସରକାର ବୁଝିବ ନା କିଏ ବୁଝିବ? ପଢ଼ିବାକୁ ସ୍କୁଲ ଘରଟିଏ ନାହିଁ, ଯେଉଁ ଆଜବେଷ୍ଟ ଘରଟିଏ ଅଛି ସେଥିରୁ ପାଣି ଗଳୁଛି। ଖାଲି ସେତିକି ନୁହେଁ, ଘର ଭାଙ୍ଗି ଯାଇଥିବାରୁ ସରୀସୃପମାନେ ସେ ଘରେ ରାଜ କରୁଛନ୍ତି। ପିଲାମାନଙ୍କ ପାଇଁ ଶୌଚାଳୟ ମଧ୍ୟ ନାହିଁ। ଏପରି ଅବସ୍ଥାରେ ପିଲାମାନେ ଗଛ ମୂଳରେ ପାଠ ପଢ଼ୁଛନ୍ତି। ସରକାର 5G ଯୋଜନାକୁ ନେଇ ଚାରିଆଡ଼େ ଡିଣ୍ଡିମ ପିଟୁଥିବା ବେଳେ ଏଠି ଶିକ୍ଷାର ବିକଳ ଚିତ୍ର ଦେଖିବାକୁ ମିଳିଛି। ଆପଣ ଦେଖୁଥିବା ଏ ଚିତ୍ର ହେଉଛି ଖୋର୍ଦ୍ଧା ଜିଲ୍ଲା ବାଲୁକେଶ୍ୱର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ଏ ସ୍କୁଲରେ ପଞ୍ଚମ ଓ ଷଷ୍ଠ ଶ୍ରେଣୀର 73 ଜଣ ଛାତ୍ରଛାତ୍ରୀ ଗଛ ମୂଳେ ବସି ପାଠ ପଢ଼ୁଛନ୍ତି। ଆମର ଘର ଆଜବେଷ୍ଟ ଭାଙ୍ଗି ଯାଇଛି, ଅଫିସର ରୁମ୍ ଭାଙ୍ଗିକି ରଡ଼ ଦେଖାଯାଉଛି। କେତେବେଳେ ଆମକୁ ସେ ଘରେ ବସିବା ପାଇଁ ଭୟ ଲାଗୁଛି, ଘରେ କାଳେ ମାଡ଼ି ବସିବ ବୋଲି ଭୟ ଲାଗୁଛି, ଆମେ ଏଠି ବସିକି ପଢ଼ୁଛୁ। ଆମକୁ ଆମ ଘର ଭଲ ଘର ସରକାର ଭଲ ଖାଇବା ଭଲ ପୋଷାକ ଦେଉଛନ୍ତି, କିନ୍ତୁ ଖଣ୍ଡେ ଘରରେ ଦେଉନାହାନ୍ତି। ପୁରା ଆଜବେଷ୍ଟ ଫାଟି ଯାଇଛି, ତଳେ ସାପଗତ କରିଛି, ଆମକୁ ଖଣ୍ଡେ ଘର ଦିଅନ୍ତୁ ସରକାର। ଆମେ ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନେ ସ୍କୁଲ ମରାମତି ପାଇଁ ଅଭିଯୋଗ ମଧ୍ୟ କରିଛନ୍ତି। ସ୍କୁଲରେ ସରୀସୃପ ଭୟ ଏବଂ ସ୍କୁଲ ଅନେକ ଦିନ ପୁରୁଣା ହୋଇଥିବାରୁ କାନ୍ଥ ଭୁଷୁଡ଼ିବା ଭୟରେ ପିଲାମାନଙ୍କୁ କିପରି ସ୍କୁଲ ଛାଡ଼ିବେ ବୋଲି ସେମାନେ ଅଭିଯୋଗ କରିଛନ୍ତି। ଆମର ଆଜ୍ଞା ଘର ଟୋଟାଲ ଫାଟି ଯାଇଛି, ଆଜଷ୍ଟ ଉପର ଫାଟି ଯାଇଛି, ବର୍ଷା ହେଲେ ଟୋଟାଲ ପାଠପଢ଼ା ବନ୍ଦ, କାନ୍ଥ ବାଡ଼ ସବୁ ଫାଟି ଯାଇଛି, ଅଫିସ ରୁମ୍ ସେ ପାଣି ଗଳୁଛି, ଖାତାପତ୍ର ସବୁ ଓଦା, ପିଲାମାନେ ବର୍ଷା ହେଲେ ଘରକୁ ଓଦା ହେଇକି ଯାଉଛନ୍ତି ବହିପତ୍ର ଓଦା କରିକି, ଆଉ ସେ ଘର ବି ଆଗାମୀ ଦିନରେ ଖସି ପଡ଼ିଲା, ମନକୁ ରାତିରେ ଖସି ପଡ଼ିଲା ବୋଲି ଦିନବେଳେ ଖସିଥାନ୍ତା, ତାହେଲେ ଅସୁବିଧାର ସମ୍ମୁଖୀନ ପିଲାମାନେ ହେଇଥାନ୍ତେ। ପିଲାମାନେ ଆଜି ସୁବିଧା ସୁବିଧା ହେଇଯିବ, ଭଲ ମନ୍ଦ କି ସରକାର ଦାୟୀ ହେବେ, ସରକାରଙ୍କୁ ବାରମ୍ବାର ଯେତେ କହିଲେ କରୁ ସେଇ ଶୁଣୁନାହାନ୍ତି, ନା ସର ମଧ୍ୟ ଶୁଣୁଛନ୍ତି, ନା ବ୍ଲକ ମାଧ୍ୟମରେ ବିଡ଼ିଓ ତହସିଲଦାର କେହି ଶୁଣୁନାହାନ୍ତି। ଆଉ ଇଏ ଘରେ ଆମେ ପିଲାମାନଙ୍କୁ କେମିତି ପାଠ ପଢ଼ିବୁ? ଏଠି ପିଲାଙ୍କୁ ପାଠ ପଢ଼ିବାକୁ ଛାଡ଼ୁଛୁ, କିନ୍ତୁ ଘର ନାହିଁ, ଲାଇନ୍ ନାହିଁ, ଲାଟ୍ରିନ୍ ବାଥରୁମ୍ ନାହିଁ, ଆଉ ସେଠି ବାରଣ୍ଡାଟା ଦିନେ ରାତିରେ ଭାଙ୍ଗିଗଲା। ଯଦି ଦିନ ନଳ ହେଇଥାନ୍ତା ପିଲା ଖେଳୁଥାନ୍ତେ, ମାଡ଼ି ବସିଥାନ୍ତା, ପିଲାମାନେ ଆମର ଭବିଷ୍ୟତ। ଆଚ୍ଛା ଆଜି ଛାଡ଼ିଥବୁ, ବର୍ଷା ବନ୍ୟା ଆସୁଛି, ଘର ଭାଙ୍ଗିଯିବ, ମାଡ଼ି ବସିବ, ଆମ ପିଲା ନଷ୍ଟ ହୋଇଯିବେ, କିଏ ଦେବ? ଆଉ ଆମେ ଅନୁରୋଧ କରୁଛୁ, ଆମ ଘର ଲାଇନ୍ ଆଉ ଲାଟ୍ରିନ୍ ବାଥରୁମ୍ ଦିଅନ୍ତୁ। ଏଠି ବସିଛୁ ଆମେ ସବୁ ଆନ୍ଦୋଳନ କରୁଛୁ, ଆମ ଘର ଖଣ୍ଡେ ଦରକାର, ଲାଟ୍ରିନ୍ ଖଣ୍ଡେ ଦରକାର, ଯେ ଆମେ ବାରବାର ମିଟିଂ କରିକି ଚିଠିପତ୍ର ଦେବା ହେତୁ ତଥାପି ଘର ଫର ଶୁଣୁନାହାନ୍ତି, କରୁନାହାନ୍ତି। ଆମ ଯେପର୍ଯ୍ୟନ୍ତ ଘର ନ ଦେଉଥିବ ଆମେ ଏମିତି ଆନ୍ଦୋଳନ କରିବୁ, ପିଲାଙ୍କୁ ଏଇ ଗଛ ମୂଳେ ପଡ଼ିବୁ। ପ୍ରଧାନ ଶିକ୍ଷକ ଏ ନେଇ ଜିଲ୍ଲା ଶିକ୍ଷାଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିବା ବେଳେ କୌଣସି ସୁଫଳ ମିଳିନଥିବାରୁ ଛାତ୍ରଛାତ୍ରୀମାନେ ଓ ଅଭିଭାବକମାନେ ଗଛ ମୂଳେ ବସି ରହିଛନ୍ତି। ତେବେ ଏହାକୁ ନେଇ ଜିଲ୍ଲା ପରିଷଦ ଅଧ୍ୟକ୍ଷା କହିଛନ୍ତି ସେ ଖୁବ୍ ଶୀଘ୍ର ଏହାର ସମାଧାନ କରିବେ ଏବଂ 5G ସଚିବଙ୍କୁ ଜଣାଇ ସ୍କୁଲର ମରାମତି କରିବାକୁ ଅନୁରୋଧ କରିବେ। ମୁଁ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଆଉ ଜୋନର ମଧ୍ୟ ଜିଲ୍ଲା ପରିଷଦ, ତେଣୁ ପାଇଁ ମୋର ଯାହା କର୍ତ୍ତବ୍ୟ ନିଶ୍ଚିନ୍ତ କରିବି। ମୁଁ ଜିଲ୍ଲା ପରିଷଦ ଫଣ୍ଡରୁ 5 ଲକ୍ଷ ଟଙ୍କା ନିଶ୍ଚିନ୍ତ ଅନୁଦାନ କରିବି, ଆଉ ମାନ୍ୟବର 5G ସଚିବ ମଧ୍ୟ ଆସୁଛନ୍ତି ଆମ ଜିଲ୍ଲାକୁ, ମୁଁ ନିଶ୍ଚିନ୍ତ ଅନୁରୋଧ କରିବି ଯେ ଆହୁରି କେମିତି ଭଲ ଅନୁଦାନ ଦିଅନ୍ତୁ, ଯେମିତି ସ୍କୁଲ ଆହୁରି ଭଲରେ ଗଢ଼ି ଉଠିପାରିବ ଏବଂ ପିଲାମାନେ କେମିତି ଭଲ ପଡ଼ିବେ। ତେବେ କେବେ ସ୍କୁଲ ମରାମତି ହେଉଛି ଏବଂ ବିଦ୍ୟାଳୟରୁ ତାଲା କେବେ ଫିଟୁଛି ତାହା ଦେଖିବାକୁ ବାକି ରହିଲା। ଖୋର୍ଦ୍ଧାରୁ ବିକ୍ରମ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।